ମୁଁ ତ ଚାହୁଁଛି ଯେମିତି ମୋ ହାତ ଲେଖା ଯେମିତି ଓଡ଼ିଶାର କଣ୍ଠଶିଳ୍ପୀ ନମିତା ମ୍ୟାମ୍ ଗାଆନ୍ତୁ। ମୋତେ ଯେମିତି ସତ କହିବାକୁ ଗଲେ ଯେମିତି ମୁଁ କହୁଥିଲି ଯେମିତି ମାନେ ଆଶାଠୁ ଯେ ଅଧିକ ମିଳିଲା ପରି ଲାଗୁଛି। ଯେତିକି ମାନେ ଚାହିଁନଥିଲି ମୋତେ ସେତିକି ମାନେ ବହୁତ ଏବେ ଯେମିତି ମାନେ ଯେତିକି ମତଲବ ଯିବା ଆସିବା କରିକି ଯାହା ମୁଁ ଯେଉଁ ଫେଲର ହେଇକି ଯାହା ମୁଁ ନିରାଶ ହେଇଥିଲି ଆଜି ଯେ ତାଠୁ ଆଶା ପୂର୍ଣ୍ଣ ପରି ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି। ଆଉ ମୁଁ ତ ଚାହୁଁଛି ଯେମିତି ମୋ ହାତ ଲେଖା ଯେମିତି ଓଡ଼ିଶାର କଣ୍ଠଶିଳ୍ପୀ ନମିତା ମ୍ୟାମ୍ ଗାଆନ୍ତୁ। ତ ତାଙ୍କରି ମତାମତ କ'ଣ ମୁଁ ତ ଜାଣିନି। ମୋର କିନ୍ତୁ ବହୁତ ଆଶା ମତଲବ ଇଚ୍ଛା ଯେ ହାତ ଲେଖା ଯେମିତି ମ୍ୟାଡ଼ାମ୍ ଯେମିତି ସମସ୍ତଙ୍କ ହୃଦୟସ୍ପର୍ଶୀ ତାଙ୍କରି ମାନେ ସ୍ୱର ଭାବ ତ ସେମାନେ ଗାଇଲେ ମୋତେ ଟିକେ ଗାଇବେ ତ ସମସ୍ତେ ଲେକିନ୍ ମୋର ଯେମିତି ତାଙ୍କ ଉପରେ ବହୁତ ଇଚ୍ଛା ଯେମିତି ଗାଆନ୍ତେ ମୋର ଖୁସି ଲାଗନ୍ତା। ସେଇଟା ତ ଯେମିତି କୁହାଯାଏ ଯେମିତି ସାୟଦ ଆମମାନଙ୍କୁ ଲାଗିବ ଯେ କିଛି କମ୍ ଏଜ୍ କିନ୍ତୁ ଆମର ଆଧ୍ୟାତ୍ମିକ ଜ୍ଞାନ ମାନେ ଜଗତରେ ଯେମିତି କହିଲା ପରି ଆମର ଏଇ ଗୋଟେ ଭଜନ ସମସ୍ତଙ୍କୁ ଜଣାଥିବ ଯେମିତି ବାଲ୍ୟକାଳ ଧର୍ମ ଧର୍ମ ସଞ୍ଚିବେ ଜୀବନ ଅନିଶ୍ଚିତ କେଜାଣି କାହାର ଆଜି ମୃତ୍ୟୁକାଳ ହେଇଯିବ ଉପସ୍ଥିତ କହିଲା ପରି। ତ ଭଗବାନ ଯେମିତି ଭାଗବତରେ ମଧ୍ୟ ଲେଖିଲେ ଯେଉଁ ଅବସ୍ଥାରେ ବି ନା କାହିଁକି ବାଲ୍ୟ ହେଉ କିଶୋର ହେଉ ଯୌବନ ବୃଦ୍ଧା ଅବସ୍ଥାରେ ଯେଉଁ ସମୟରେ ବି ତାଙ୍କରି ଭାବ ହୃଦୟରେ ଜନ୍ମ ହେବ ସେବେଠାରୁ ମଧ୍ୟ ତାଙ୍କରି ଶରଣାପନ୍ନ ହେଇକି ମତଲବ ଆମର ଜନ୍ମକୁ ଯେପରି ସାର୍ଥକ କରିବା ଆବଶ୍ୟକତା। ତ ତେଣୁକରି ମୁଁ ଏଇଟା ବି ସତ କଥା ଯେ ମୁଁ ବି ଜାଣିପାରୁନି କେବେଠୁ ମୁଁ କ'ଣ ହେଲା କହିକି ଆଉ ଇଏଟା ଜାଣୁଛି ଗୋଟେ ଯେ ମୋର ଏଇ ଧାରାରେ ଯିବାର ହେଲା ଯେମିତି ମୂଳ ଯେମିତି କେଉଁଠୁ କିଛି ଗୋଟେ ମାଧ୍ୟମରେ ଯେମିତି ମୁଁ ପ୍ରଥମେ ମୋର ପଦ୍ମପୁରାଣ ହିଁ ଥିଲା। ସେ ପୁରାଣ ପାଠ କରି କରି ହିଁ ଯେମିତି ଭଗବାନଙ୍କ ଇଏରୁ ତାପରେ ଅଲଗା କିଛି ବହି ସବୁ ପଢ଼ି ପଢ଼ି ଲେଖା ଲେଖି ବୋଲେ ମାନେ ବହୁତ ବର୍ଷ ବି ନୁହଁ। ମୁଁ ଯେତେବେଳେ ମୋତେ ହେଇଯାଇଥିବ ସପ୍ତମ ୟା ଅଷ୍ଟମ ପଢ଼ୁଥିଲି ସେତେବେଳଠୁ ମାନେ ଗୁଣଗୁଣେଇ ଏମିତି ଲେଖେ। ଆଉ ଏମିତି ତ ମୁଁ ଜାଣିନି କେତେ ଫିର୍ ବି ଗୋଟେ ଦିନ କାଉଣ୍ଟିଂ କରୁଥିଲି ଲେଖିଲା ବେଳେ ତ 700 ୟା 800 ଏମିତି ପ୍ଲସ୍ ହେଇଛି।